ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦୁଇ ଦେଶ ବା ଦୁଇ ଦେଶର ସୀମା ନିକଟବର୍ତ୍ତୀ ମେକ୍ସିକୋ ସହରର ରେନନ୍ସାରେ ହିଂସାକାଣ୍ଡ। ସହରରେ ଅନେକ ଗାଡ଼ିକୁ ଦୁର୍ବୃତ୍ତମାନେ ଆକ୍ରମଣ କରି ଭଙ୍ଗାରୁଜା କରିଛନ୍ତି, ଏପରିକି ସାଧାରଣ ଲୋକଙ୍କ ଉପରେ ମଧ୍ୟ ଗୁଳିମାଳ କରିଛନ୍ତି। ଏହି ହିଂସାକାଣ୍ଡ ଅତିକମ୍ରେ 18 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି, ଯାହା ନ୍ୟୁଜ୍ ଏଜେନ୍ସି ଅନୁସାରେ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ କିଛି ଦୁର୍ବୃତ୍ତ ଗାଡ଼ି ଆସି ସାଧାରଣ ଲୋକଙ୍କ ଉପରେ ଗୁଳିମାଳ କରିଥିଲେ। କିନ୍ତୁ ସୁରକ୍ଷାକର୍ମୀଙ୍କ କହିବା ଅନୁସାରେ ଏହି ଘଟଣା ପରେ ଆତଙ୍କ ଖେଳିଯାଇଛି, ତେବେ 4 ଜଣ ସନ୍ଦିଗ୍ଧ ନିପାତ କରାଯାଇଛି। ଏହି ଆକ୍ରମଣ ଶନିବାର ଦ୍ୱିପହରରେ ହୋଇଥିଲା। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହୋଇଥିବା ଅନେକ ଫଟୋରେ କିପରି ରେନନ୍ସା ରାସ୍ତାରେ ମୃତଦେହଗୁଡ଼ିକ ପଡ଼ିଛି ତାହା ଦେଖିବାକୁ ମିଳିଥିଲା। ରେନନ୍ସା ମେୟର ମାକି ଏସ୍ତର ଆଷ୍ଟିଜ୍ ଡୋମିଗୁଏଞ୍ଜ ଟ୍ୱିଟରରେ ନାଗରିକଙ୍କୁ ସୁରକ୍ଷା ପାଇଁ ଅପିଲ୍ କରିଛନ୍ତି। ତାମାୱିଲପାସ୍ ଗଭର୍ଣ୍ଣର ଫ୍ରାନ୍ସ ମିସ୍କୋ ଗ୍ରାସିଆ ଗାବୋଜଟେ ବାକା ରବିବାର ଏହି ଗୁଳିକାଣ୍ଡର ନିନ୍ଦା କରିଛନ୍ତି, କାରଣ ଏହାସହ ମୃତକଙ୍କ ପ୍ରତି ସମ୍ବେଦନା ଜ୍ଞାପନ କରିଛନ୍ତି। ଆକ୍ରମଣ ପଛରେ ଥିବା କାରଣର ତଦନ୍ତ ଜାରି ରହିଥିବା ସେ କହିଛନ୍ତି। ଅଧିକାଂଶ ଆକ୍ରମଣକାରୀ ଗଲ୍ଫ କୋଟେଲ ସହ ଜଡ଼ିତ ଥିବା ସୂଚନା ଦେଇଛନ୍ତି। ଗୁଳିକାଣ୍ଡ ପରେ ମେକ୍ସିକୋ ସେନା, ଜାତୀୟ ସୁରକ୍ଷା ବାହିନୀ, ରାଜ୍ୟ ପୋଲିସ ଓ ଅନ୍ୟ ଏଜେନ୍ସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏ ବ୍ୟକ୍ତି ଜଣକ 2 ଜଣ ମହିଳାଙ୍କୁ ଅପହରଣ କରି କାର୍ରେ ନେଇ ଫେରାର ହୋଇଯାଉଥିଲେ। ଏହାସହ 3ଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ଦୁଇ ଦେଶ ସୀମାରେ ହିଂସାକାଣ୍ଡ ଦୁର୍ବୃତ୍ତଙ୍କର ଆଖିବୁଜା ଗୁଳିମାଡ଼ରେ 18 ଜଣ ମୃତ୍ୟୁ ଘଟିଛି, କାରଣ ବର୍ତ୍ତମାନ ସୁଦ୍ଧା କୌଣସି କାରଣ ଜଣାପଡ଼ିନାହିଁ। ପ୍ରକୃତ କାରଣ କ'ଣ ରହିଛି, ସାଧାରଣ ଲୋକଙ୍କ ଉପରେ ଏମିତି ଗୁଳିଚାଳନା, ଆଖିବୁଜା ଗୁଳିଚାଳନା କରିବା, ତାପରେ ମହିଳାମାନଙ୍କୁ ଅପହରଣ କରି କାର୍ରେ ନେଇ ଫେରାର ହୋଇଯାଇଥିବା, ନିଶ୍ଚିତ ଭାବରେ ଆ ଉପରେ ବହୁତ ତଦନ୍ତ ଚାଲିଛି ବର୍ତ୍ତମାନ ସୁଦ୍ଧା, କାରଣ ଜଣାପଡ଼ିନାହିଁ ପ୍ରକୃତ କାରଣ କାହିଁକି ଏ ଯେଉଁ ରହିଛନ୍ତି ଦୁର୍ବୃତ୍ତମାନେ ଏମିତିଆ କାଟ ଘଟଣା ଘଟାଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ଲାଗିଥିବ, ଯଦି ଲାଗିଥିବ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।